କିଛି କରିବାର ନାହିଁ, ଯାହା ଜଗନ୍ନାଥଙ୍କର ଇଚ୍ଛା। ଇଚ୍ଛା କ'ଣ? ଆମ କର୍ମଫଳ ନେଇକିରି, ତାଙ୍କ ଇଚ୍ଛାଟା ଆମ କର୍ମକୁ ନେଇକିରି ନା ଆଉ କ'ଣ। ବିଶ୍ୱପ୍ରତି, ସମଗ୍ର ବିଶ୍ୱପ୍ରତି ଏଇଟା ଗୋଟେ ଆସିଛି। ସମସ୍ତେ ବର୍ତ୍ତମାନ ଚିନ୍ତିତ, ସମସ୍ତେ ହଇରାଣ, କିନ୍ତୁ ଆମର ଏଇଟା କର୍ମଫଳ ଅଛି ଭୋଗ କରିବାକୁ ମୋ ହେଉଛି। ଆଉ ଆମେ ଭାବେ ହିଁ ବିଦ୍ୟତେ ଦେବ, ଆମେ ଭାବନା ସ୍ତରକୁ ଯାଇକିରି ଠାକୁରଙ୍କୁ ଚିନ୍ତା କରିବା ଦରକାର। ଦର୍ଶନ ପାଇଁ ଆଉ ବ୍ୟାକୁଳ ହୋଇକିରି ମାନସ ଦର୍ଶନ, ମାନସ ଦର୍ଶନ ହିଁ ଦରକାର। ଆଉ ଯେତେ ଉଚ୍ଚକୋଟିର ଭକ୍ତ ଆମେ ଶୁଣିଛେ କି ଦାର୍ତା ଭକ୍ତିରେ ପଢ଼ିଛେ, ସମସ୍ତେ କ'ଣ ଆଉ ଦର୍ଶନ କରିପାରିଛନ୍ତି କି? କିନ୍ତୁ ଭଗବାନଙ୍କୁ ପାଇଛନ୍ତି ସେଇଆ ସ୍ତର ଅନୁସାରେ ଯୋଗ୍ୟତା ଭିତ୍ତିକ। ଯେଉଁମାନଙ୍କର ଦର୍ଶନ ଉପରେ ବହୁତ ଲାଳସା, କ୍ରମ ଅନୁସାରେ ତ ଭକ୍ତଟା ଭକ୍ତିଭାବଟା କ୍ରମ ଅନୁସାରେ ଯିବ, ସେ ଭକ୍ତି ରହସ୍ୟ ବହୁତ, ରସ ତତ୍ତ୍ୱ ବି ଅନେକ ତା ଭିତରେ। ଆମେ ଆପଣ ଶୁଣିଲା ପରେ କ'ଣ ଲାଗିଲା? କଷ୍ଟ ଟିକେ ଲାଗୁଛି ଆଉ, ସବୁଦିନ ଟିକେ ଯାଉଛେ ଦର୍ଶନ। ଆମ ଭଳିଆ ନିମ୍ନ ସ୍ତରରେ ଥିବା ଲୋକ ପାଇଁ, ଆମେ ଭକ୍ତିର ଯେଉଁ ନିମ୍ନ ସ୍ତରରେ ରହିଛୁ, ଆମକୁ ଦର୍ଶନଟା ବଡ଼ ଲାଗୁଛି। ଆମେ ଏମିତି ସବୁଦିନେ ଟିକେ ଦର୍ଶନ କରୁ କରୁ କେଉଁଦିନ ମନରେ ଟିକେ ବ୍ୟାକୁଳତା ଆସିବ? ଭଗବାନଙ୍କୁ ପାଇବା ପାଇଁ ମନରେ ବ୍ୟାକୁଳତା ଆସିଲେ, ହୃଦୟରେ ବ୍ୟାକୁଳତା ନ ଆସିଲେ, ଆଖିରୁ ଲୁହ ନ ଧରିଲେ ଭଗବାନଙ୍କୁ ପାଇପାରିବନି। ତେଣୁ ସେଇଟା ପ୍ରଭୁ, ଆମେ ସମସ୍ତେ ତାଙ୍କରି ସନ୍ତାନ, ସେ କ୍ରମ ଅନୁସାରେ ମାର୍ଗ ଦେଖାଇ ଦେଇଛନ୍ତି। ସବୁ ଶାସ୍ତ୍ରୀୟ ମତ ସବୁ ଭକ୍ତମାନେ ବି କୀର୍ତ୍ତନରେ ସେଇଟା କହିଛନ୍ତି, ନହେ ହୃଦୟ ବ୍ୟାକୁଳିତ ନାହିଁ ନେତ୍ରେ ଲୋର, କୃପା ଦୃଷ୍ଟି ଆକର୍ଷିବେ କେମାନେ ତୋମାର, ଉଚ୍ଚକୋଟିର ଭକ୍ତ କହିଛନ୍ତି। ଆମର ଯଦି ହୃଦୟରେ ବ୍ୟାକୁଳତା କେମିତି ଆସିବ? ଆମେ କ୍ରମ ଅନୁସାରେ ଗଲେ ଦର୍ଶନ ପରିକ୍ରମଣ ଏସବୁ ଭକ୍ତିର ଗୋଟେ ଗୋଟେ ସୋପାନ। ବିଗତ ବର୍ଷ ଯେଉଁଭଳି ଭାବରେ ପ୍ରଭୁଙ୍କର ବରାତ ଥିଲା, ମନ୍ଦିର ଭିତରେ ଅକ୍ଷୟ ତୃତୀୟା ନୀତି ପାଳନ ହୋଇଥିଲା। ବର୍ତ୍ତମାନ ମଧ୍ୟ କୋଭିଡ୍ ପରିସ୍ଥିତି ଯାହା ପୁରୀ ସହରରେ ଦେଖନ୍ତୁ, ଆଜି 300-400 ପାଖାପାଖି ଧାପ ଦେଉଛି। ସେହି ଅନୁସାରେ ଦେଖିବାକୁ ଗଲେ ପ୍ରଭୁଙ୍କର ଯାହା ବରାତ ଥିବ, ସେହି ଅନୁସାରେ ଚଳିତ ବର୍ଷ ବି ରଥଯାତ୍ରା ସେ ପ୍ରଭୁ ନିଜେ ହିଁ କରିବେ। ବର୍ତ୍ତମାନ କିଛି କହିବନି, ଯେହେତୁ ଆପଣଙ୍କୁ ଶୁଣିକରି ମୁଁ ଆପଣ କହୁଛନ୍ତି ଯେ ବର୍ତ୍ତମାନ 15 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ କରାଯାଇଛି ବୋଲି, ଆଗାମୀ 15 ତାରିଖରେ ମେ ମାସ 15 ତାରିଖରେ ଅକ୍ଷୟ ତୃତୀୟା ପଡ଼ୁଛି। ଅକ୍ଷୟ ତୃତୀୟା ଦିନ ପରିସ୍ଥିତି କ'ଣ ଥିବ, ତା ପୂର୍ବରୁ ପରିସ୍ଥିତି ପୁଣି ସୁଧାରିଲେ ସରକାରଙ୍କର କ'ଣ ପୁଣି ଗାଇଡ଼ଲାଇନ୍ ଆସୁଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର ପ୍ରଶାସନ ଯାହା ଚିନ୍ତା କରିବେ ସେୟା କରିବେ। ଆମେ ନିମିତ୍ତ ମାତ୍ର, ଆମେ କେବଳ ବିଶ୍ୱକର୍ମା, ଆମେ ପ୍ରଭୁଙ୍କର ଯାହା ନିର୍ଦ୍ଦେଶ ଆସିବ, ପ୍ରଶାସନ ତରଫରୁ ଯାହା ନିର୍ଦ୍ଦେଶ ଆସିବ, ଆମେ ସେ ଅନୁସାରେ କାର୍ଯ୍ୟ କରିବୁ। କିଭଳି ଭାବେ ଆପଣମାନେ ସୁରକ୍ଷିତ ରହିବେ? 15 ତାରିଖ ଯେହେତୁ କଠିନ କାର୍ଯ୍ୟ ଆପଣଙ୍କର ଆରମ୍ଭ ହେଉଛି, ହଁ ଦେଖନ୍ତୁ, ଆପଣମାନେ କିଭଳି ଭାବେ ସୁରକ୍ଷିତ ରହିବେ, କିଭଳି ଭାବେ ଟୀକାକରଣ ନେବେ, କିଭଳି ଭାବେ କୋଭିଡ୍ ଟେଷ୍ଟ କରାଯିବ, ଆପଣ ସବୁ ମହାରଣା ଭୋଇମାନଙ୍କୁ ଆପଣ ଜଣାଇଲେଣି କି? ନିଶ୍ଚିତ ଭାବରେ ଆମକୁ ମୋତେ ପ୍ରଶାସନ ତରଫରୁ ଡେଭଲପମେଣ୍ଟ ଅଫିସର ଫୋନ୍ କରିଥିଲେ, ଉନ୍ନୟନ ପ୍ରଶାସକ ଫୋନ୍ କରିଥିଲେ ଯେ ସବୁ କାରିଗରମାନଙ୍କୁ କହିଦିଅନ୍ତୁ ସେମାନେ ଯେମିତି ଟୀକାକରଣ ହୋଇଯିବେ। ମୁଁ ସେହି ଅନୁସାରେ ଆମର ଯେତେକ କାରିଗରମାନେ ସବୁ ଅଛନ୍ତି ଯଥାକ୍ରମେ ସେମାନଙ୍କୁ ଖବର ଦେଉଛି, ଯେଉଁମାନେ ପଞ୍ଚାୟତ ସ୍ତରରେ ଅଛନ୍ତି ସେମାନେ ମଧ୍ୟ ପଞ୍ଚାୟତ ସ୍ତରରେ ଟୀକା ନେଇଛନ୍ତି, ଯେଉଁମାନେ ନ ନେଇଛନ୍ତି ସେମାନଙ୍କୁ ମୁଁ ମଧ୍ୟ ତାଗିଦ କରୁଛି ସେମାନେ ଟୀକା ନେଇଯାଆନ୍ତୁ, କାରଣ ଆଗାମୀ ରଥ କାର୍ଯ୍ୟ ଯେହେତୁ ଆସୁଛି ଆମକୁ ଟୀକା ନେବାକୁ ଯେମିତି ହେଲେ ପଡ଼ିବ। ତାପରେ ପ୍ରଶାସନ ତରଫରୁ ଯାହା ନିଷ୍ପତ୍ତି ହେବ, ଆମେ ପୁଣି କୋଭିଡ୍ ଟେଷ୍ଟ ହେବ କି କ'ଣ କରିବୁ ସେ କଥା ଚିନ୍ତା କରିବାକୁ ପଡ଼ିବ, କିନ୍ତୁ ବର୍ତ୍ତମାନ ଆମେ ସମସ୍ତେ ଟୀକାକରଣ ହୋଇଯିବୁ। ମୁଁ ମଧ୍ୟ ଟୀକାକରଣ ହୋଇଯାଇଛି, ସମସ୍ତଙ୍କୁ ମଧ୍ୟ ଅନୁରୋଧ କରି ସେମାନେ ଟୀକାକରଣ ହୋଇଯାଉଛନ୍ତି। କେତେ ଦୂର ଆମର କାରିଗର ଟୀକାକରଣ ହୋଇସାରିଲେଣି, ଆଉ ଯେଉଁମାନେ ସବୁ ବାକି ଅଛନ୍ତି ସେମାନେ ପର୍ଯ୍ୟାୟକ୍ରମେ ଟୀକାକରଣ ହୋଇଯିବେ। ମନ୍ଦିର ବନ୍ଦ ହେଲା, କିନ୍ତୁ ପ୍ରଭୁଙ୍କୁ ନଦୀରେ ଯେଉଁ କୁହ ଆମର ଯେଉଁ ଭାବନା ଆମର ସେ ବି ହଜିଯାଉଛି। ଏ ବର୍ଷ ସେଇଆ ହେଲା ଯେ ପ୍ରଭୁଙ୍କର କ'ଣ ଲୀଳା କ'ଣ ଖେଳ ଆମେ ଜାଣିପାରୁନୁ, ଏ ବର୍ଷ ପ୍ରଭୁ ଦର୍ଶନ କରିହେବନି, ଏଥିପାଇଁ ଭାରି ଅନୁଭୂତ ହେଉଛି। ଶୁଣିଲେଣି ଆପଣ? ଆଜ୍ଞା ନ୍ୟୁଜ୍ ଶୁଣିଲା, କାଲିଠୁ 15 ପର୍ଯ୍ୟନ୍ତ ମନ୍ଦିର ବନ୍ଦ ହେବ। ସେ 15 ହେଉଛି କିଆ ଗଡ଼ୁଛି ସେ ବି କହିହେବନି, କିନ୍ତୁ ପ୍ରଭୁଙ୍କୁ ଦେଖିବା ଭାଗ୍ୟରେ ଅଛି କି ନାହିଁ କହିପାରୁନୁ ଆମେ। ପ୍ରଭୁଙ୍କୁ କହି ପ୍ରତିମା ଦର୍ଶନ କରିକି ସେ ପ୍ରଭୁଙ୍କୁ ଦେଖିଲା ବେଳେ ଆମକୁ ନାକୁ ଅନୁଭୂତି କରୁଛୁ, ପୁରା ଦୁଃଖ ଆଜ୍ଞା। ସେ ଆଖିରେ ବି ଲୁହ ଯେଉଁଗୁଡ଼ା କହିହେବନି, ସେଟା ବି ଯେଉଁଟା ମନର କୁହ ଦୁଃଖଟା କହିହେବନି, କାହିଁକି ପ୍ରଭୁ ଆଜ୍ଞା ଆଜ୍ଞା କହନ୍ତୁନି, ଯେଉଁ କଷ୍ଟ ଭୋଗିଛୁ 7-8 ମାସ କାଳ ଏପର୍ଯ୍ୟନ୍ତ ଆମେ ଭୁଲିପାରୁନୁ। ପ୍ରଭୁଙ୍କର କି ଲୀଳା ପୁଣି ଏ ବର୍ଷ ସେଇଆ ହେଲା।